ନାଇଁ ଆମକୁ ଏବେ ବହୁତ harassment କରୁଛନ୍ତି ଏଇ ଯୋଉ ସୁଜାତ ପତି ଆଉ ଅମିତ ଭାଇ କଣ କହୁଛନ୍ତି? ସେମାନେ ଆମକୁ ସେଇଠି ପଇସା ପତ୍ର ମାଗିଲେ ନା ଗଲା ଦିନ ଠାରୁ ସେ ବାବୁର ପଇସାରେ ସେମାନେ ଯୁଆଡେ ଯାଉଛନ୍ତି ବାବୁର ପଇସାରେ ଆମେ ମୁମ୍ବାଇରେ ରହିବା କଥା ଥିଲା ମୁମ୍ବାଇରେ ନରହିକି ଆମ କେତେ ଟଙ୍କା ଦିଲ୍ଲୀକୁ ଖର୍ଚ୍ଚ ହେଇଛି? ହଁ କେତେ ଟଙ୍କା ଟୋଟାଲ ତମ ଠାରୁ ନେଇଛନ୍ତି ସେମାନେ? ସେମାନେ ଡାଇରେକ୍ଟଲି କିଛି ନେଇନାହାନ୍ତି ସୁଜାତାର ଖାଲି ନେଇଛନ୍ତି କଣ 45,000 ଦେଖନ୍ତୁ ସମସ୍ତଙ୍କୁ ଗୋଟେ ଗୋଟେ କରିକି ସୁଜାତା ସାଇଡ କରିଛି ଆମ ପାଖରେ ଠିକ ଅଛି ମୁଁ ନାଇଁ ତାପରେ ଆମ ସାଙ୍ଗରେ ଏମିତି ଗେମ୍ ଖେଳିଲେ ସେମାନେ ପଇସା ଲାଲଚି ଏଯାକୁ ଆମେ କହୁଛୁ ଆମ ପୁଅ ତ ଦେହ ଭଲ ନାହିଁ ଆମେ ବାରମ୍ବାର କହୁଛୁ ଷ୍ଟାର୍ଟିଂରେ କହୁଛୁ କାହିଁକି ବୁଲଉଛୁ ବୁଲେଇଲେ ଛୁଆଟା ମରିଯିବ ବାବୁର ହାଲତ ବହୁତ ଖରାପ ହେଇଯାଇଛି ଏବେ ଆଡମିଟ କରିବି ତାକୁ ପ୍ରାଇଭେଟ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରାଇଭେଟ ହସ୍ପିଟାଲରେ ସୁଜାତା ଅମିତ ବିଷୟରେ ନ୍ୟୁଜରେ କହିପାରିବ ଏଇ ପଦଟା? ତାପରେ ତମ ପାଇଁ ମୁଁ ଜୀବନ ତମେ ଏତିକି କହିପାରିବ ତା ଯାହା କରିବା କଥା ମୁଁ କରିବି ମୁଁ ଏଇଟା ନ୍ୟୁଜ ଯଦି କହିବି ଏବେ ପୁରା ସ୍ପଏଲ ହେଇଯିବ ରାଜବୀର ଲାଇଫ ଜମା ସ୍ପଏଲ ହବ ସମସ୍ତ ତାଙ୍କ ଲିଙ୍କ ବହୁତ ବଡ ବୁଝିଲ ନା ନାଇଁ ନାଇଁ ଜମା କିଛି ଲିଙ୍କ ବଡ ନାହିଁ ସେ କିଛି କରିପାରିବେନି ଆମେ ଆଇବାକୁ ଚାହୁଁଛୁ ସେଇଠି ଆମେ କହିଲୁ ଯେ ଆମ ପିଲାକୁ ଇଞ୍ଜେକ୍ସନ ଦରକାର ନାହିଁ ବାସ୍ ଆମେ ଯାଉଛୁ ଆମକୁ 2,75,000 ଟଙ୍କା ମାଗିଲେ କିଏ କିଏ ମାଗିଲା 2,75,000 ଜିତୁ ଆଉ ସୁନିଲ ଟା କହୁଥିଲି ବାବା ଆମେ ଇଞ୍ଜେକ୍ସନ ଦରକାର ନାହିଁ ଆମେ ପଇସା ଦେବୁ ନାହିଁ ଆମେ ପିଲା ପଇସା କଣ ପାଇଁ ଦେବୁ ମୁଁ ଏଇଟା କହୁଛି ଆମେ ପିଲା ପଇସା କଣ ପାଇଁ ଦେବୁ ଆମେ ଦରକାର ନାହିଁ ଆମେ ମିଡିଆ ମିଡିଆ ବୁଷ୍ଟ କରିବା ପାଇଁ ପଇସା ଦରକାର ନାହିଁ ତ ଆମ ଓଡ଼ିଶାରେ ବୁଷ୍ଟ କରୁଛି ପ୍ରତ୍ୟେକ ମୁଁ ତ ଘର ବାହାରେ କହୁଛି 15,000 କାରେ 20,000 କାରେ ମର୍ସିଡିଜ୍ ନେଇ ନେଇ ବୁଲାଉଛି ଆମେ କହୁଛୁ ମର୍ସିଡିଜ୍ କାହିଁକି ବୁଲାଉଛନ୍ତି ମର୍ସିଡିଜ୍ ର ତ ତେଲ ଖାଉଛି ଆମେ ତ ମର୍ସିଡିଜ୍ ଚଢିବା ପାଇଁ ଆସିନି ଆମକୁ ନର୍ମାଲ ଗାଡି ବା ଯାହା ଅଟୋ ଫଟୋ ଭଡା କରିଦେଲେ ଆମେ ସିଆଡ଼େ ସବୁଆଡେ ବୁଲିବୁ ସେମାନେ ମୁଛକୁ ଟାଣିକିରି କହୁଛି ନାଇଁ ମର୍ସିଡିଜ୍ ଆଗ ଲେଖି ଯାଇକି ତ ଲୋକ ପତା ଚାଲିଲା କି ଆମେ ବହୁତ ପଇସା ବାଲା ହେ ଠିକ ସେ ଜିତୁ ଯାହା ଯାହା ଘରେ ନେଇଛି ଜିତୁ ବୁଝି ସୁନିଲ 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 ଉଡ୍ଡା ସୁନିଲ ଉଡ୍ଡା ବୁଝି ହରିୟାଣାର ହିରୋ ମୁଁ ନିଜେ ବି ଜାଣିନି ଏମାନଙ୍କୁ ଆଉ ସମସ୍ତେ ପଚାରୁଛନ୍ତି ଯେ ଆମେ ଏଇଠି ଅଛୁ ଆମର କାମ କେତେ ହେଲା କେତେ ପଇସା ଆରେଞ୍ଜ ହେଲା ମୁଁ ବାରମ୍ବାର କହୁଛି ଯେ ସାର୍ ମୋ ଭାଇ ଅମିତ ଭାଇ ମୁଁ ଏଇଠି ରହିବିନି ମତେ ଏଇଠି ଟିକେ ଗୋଲମାଲ ଲାଗୁଛି କହିଲେ ମୁଁ ଆମକୁ ଡରେଇଲେ ଜାଣିଛ ନା କଣ କହିଲେ ଡରେଇଲେ 4-5 ଜଣ ଅମିତ ବି ଥିଲା ସେମାନେ କଣ କଲେ କୁଲମୁନିକୁ ନେଇକି ଯାଇକିରି ଆଉ ଥରେ ଆଜି ଫ୍ଲାଇଟ ବି ଟିକେ ବାବୁର ପଇସାରେ ଗଲେ ଆମେ ସେମାନେ ଆମକୁ ମାରିଦେବେ ପଇସା ପାଇଁ ମୁଁ ଏଟା ହିଁ ଭାବିଲି ଆଉ ତାପରେ ସୁନିଲ ଉଡ୍ଡା ସେମାନେ ସେମାନେ ଅମିତ ଜିତୁ ଅମିତ ଅମିତ ଉଡ୍ଡା ଆଉ 4 ଜଣ କୁଲମଣିକୁ ଧରିକିରି ଗଲେ ଜାଣିଛ ନା ତାପରେ ସେମାନେ କଣ କଲେ ମର୍ସିଡିଜ୍ ଶୋରୁମକୁ ନେଇକି ଗଲେ ପୁରା ଗୋଟେ ବର୍ଷର ମେଣ୍ଟେନାନ୍ସ ମାନେ ହିସାବ କଲେ 3,00,000 କେତେ ତାକୁ କହିଲେ 3,00,000 ଟଙ୍କା ଦେ କାହାକୁ କୁଲମଣିକୁ ଦେଲ ନାଇଁ 80,000 ଟଙ୍କା ଦେଇଛି